ଚାଷୀ ମୂଲରୁ ବିହନ ଠାରୁ ସାର ଯାଏଁ ଧାର କରଜ କରି ଚାଷ କରିଥିବା ଚାଷୀ ବର୍ଷା ଅଭାବରୁ ଚିନ୍ତାରେ ପଡ଼ି ରହିଛି। ଏବେ ଠିକ୍ ଧାନ ବାହାରି ଅମଳ କରିବା ବେଳକୁ ରୋଗପୋକ ବ୍ୟାପକ ଭାବେ ବ୍ୟାପୁଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏମିତି ଏକ ଖବର ଆସିଛି, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ ଚକଡ଼ା ପୋକ ଲାଗି ଧାନ ଗଛଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଚାଷୀ ଧାର କରଜ କରି ଔଷଧ ସିଞ୍ଚନ କରୁଥିଲେ ମଧ୍ୟ ନିୟନ୍ତ୍ରଣ ହୋଇପାରୁନଥିବା ବହୁତ ଗୁଡ଼ିଏ ଚାଷୀ ପ୍ରକାଶ କରିଛନ୍ତି। ରୋଗପୋକ ବୃଦ୍ଧି ଯୋଗୁଁ ଚାଷ ନଷ୍ଟ ହେବାକୁ ଆଶଙ୍କା କରାଯାଉଛି। ବିଶେଷ କରି ଚଞ୍ଚାଣବେହେଲି ପଞ୍ଚାୟତର ବେହେରାଗୁଡ଼ା, ଧରପୁର ପଞ୍ଚାୟତର ଭାଲୁଚୁଆଁ, କଦଲିମୁଣ୍ଡା, ଜୟନ୍ତପୁର, ପର୍ଲା ଆଦି ଅଞ୍ଚଳରେ ଚକଡ଼ା ପୋକ ବୃଦ୍ଧି ପାଉଥିବାରୁ ଲୋକେ ଧାନ ଫସଲ ନଷ୍ଟ ହେବାରୁ ଚାଷୀଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ଆଶା ଥିଲା ଜମିରେ ଭଲ ଫସଲ ହେଲେ ତାକୁ ଅମଳ କରି ଆଣିଥିବା ଋଣ କରଜ ସୁଝିବ। ହେଲେ ଏବେ ନିରାଶ ହୋଇ ହତାଶ ହେବାକୁ ପଡ଼ିଛି। ଏଣୁ ତୁରନ୍ତ କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ରୋଗପୋକ ନିୟନ୍ତ୍ରଣର ପଦକ୍ଷେପ ନେବାକୁ ଚାଷୀଙ୍କ ଦାବି ହେଉଛି। ଧର୍ମଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ହିଁ ସମ୍ଭବ ହୋଇପାରିନାହିଁ ବୋଲି ଚାଷୀମାନେ କହିଛନ୍ତି। ଏହି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।